today for you. Hey, I'll be the day.
bahini. Sal, wait a minute, Sal. बर्षा हवा मने हेलो ये घर लोक आसिक बस रोसे बास भल मंद सब है धामा केंडा को फटक କିଛି ଆର କାମ କରିପାରିଲିନି ଗଛ ଏ ସବୁ ଘାସ ଘୁସା ମାଡ଼ିଗଲା
ଔଷଧ କିଛି ଦିଆ ହେଇନି ବା, ଏ ସେ ଭେଣ୍ଡି ତୋଳିଲୁ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତୋଳି ଫୋପାଡ଼ି ଦେଇଛି, ପୋକ ହେଇଯାଇଛି, ଫୋପାଡ଼ି ଦେଇଛି ଭଲଟା ନା ନା ଫୋପାଡ଼ି ଭଲ ଅଛି
କ'ଣ ହେଉଛି ଯେମିତି କେହି ନ ନେଲେ ମୁଁ କହିଲେ ଶଳା କାହିଁକି ଆମେ ସାର ଔଷଧ ଖର୍ଚ୍ଚ କରିକି ଏତେ ପାଲା କରିକି ମଞ୍ଜି ତ ଖରାପ ନେଇଆକୁ ଚୋପା ବଢ଼ିଆ ଛୁଇଁ
बस रात के आना